ଗ୍ରୀଷ୍ମର ଅସହ୍ୟ ତାତିରେ ଜମୁଛି ମୁରୁସୁଆଁର 24 ପ୍ରହର ନାମଯଜ୍ଞ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମୁରୁସୁଆଁ ଗ୍ରାମ ହୋଇ ଉଠିଛି ଚଳଚଞ୍ଚଳ। କି ରାତି କି ଦିନ ସବୁବେଳେ ଜନସମୁଦ୍ରର ଗହଳ। ଗ୍ରୀଷ୍ମର ଅସହ୍ୟ ତାତି ସତେ ଯେମିତି ପ୍ରଭାବ ବିସ୍ତାର କରିପାରୁନାହିଁ। ଗମ ଗମ ହୋଇ ଦେହରୁ ଝାଳ ବହିଯାଉଥିଲେ ମଧ୍ୟ ଅଦା ପୋଷାକ ପ୍ରଭାବ ଦେଇପାରୁନାହିଁ ଅଦା ସରୋବର ଦେହ ଉପରେ। କାହିଁକି ନା ମୁରୁସୁଆଁ ଗ୍ରାମରେ ଚାଲିଛି ଦୁନିଆର ସର୍ବଶ୍ରେଷ୍ଠ ମହାମନ୍ତ୍ରର ହରିନାମ କୀର୍ତ୍ତନ, ଯାହାକୁ ଆମେ ସାଧାରଣରେ କହିଥାଉ ଅଖଣ୍ଡ 24 ପ୍ରହର ନାମଯଜ୍ଞ। ଏହି ନାମଯଜ୍ଞରେ ବଛା ବଛା ସଂକୀର୍ତ୍ତନ ମଣ୍ଡଳୀ ଆସି ଯୋଗ ଦେଇଛନ୍ତି ଏହି ମହାମନ୍ତ୍ରର ହରିନାମ ମଣ୍ଡପରେ। ବାରିପଦାର ପଣସା, ସାଙ୍କୁଚା, ଚିତ୍ରଡ଼ା, ସାନକୁରୁଡିହା ସହିତ କେନ୍ଦୁଝରର ନୂଆପଡ଼ା ଭଳି ସୁପ୍ରସିଦ୍ଧ କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ଆକର୍ଷଣୀୟ ସଂକୀର୍ତ୍ତନ ପରିବେଷଣ କରୁଛନ୍ତି, ଯାହାଫଳରେ କି ଦର୍ଶକମାନଙ୍କ ଆଗମନକୁ ଗ୍ରୀଷ୍ମର ପ୍ରଭାବ ରୋକି ପାରୁନାହିଁ। ମନୋରଞ୍ଜନର ଖୋରାକ ଦେଉଛି ହରିନାମ ସଂକୀର୍ତ୍ତନ। ଆଧୁନିକତାର ଶୈଳୀରେ ପୁଅ ଝିଅମାନଙ୍କ ନିଖୁଣ ଅଭିନୟ ସହିତ ଆଧୁନିକ ଗୀତର ସ୍ୱରରେ ହରିନାମକୁ ବୋଲିବା ଏତେ ଆକର୍ଷଣୀୟ ଆଉ ମନୋରଞ୍ଜନ ଭିତ୍ତିକ ହୋଇପାରୁଛି, ତାହା ଜଣେ ନ ଦେଖିଲେ ବର୍ଣ୍ଣନା କରିପାରିବ ନାହିଁ। ରଙ୍ଗବେରଙ୍ଗର ପୋଷାକରେ ସଜେଇ ହୋଇଥିବା ହରି କଳାକାର ଯଜ୍ଞ ମଣ୍ଡପକୁ ଇନ୍ଦ୍ରପୁରୀର ରୂପ ଦେଇ ଯେମିତି ଭାବରେ ନିଜର ଅଭିନୟ ଜାହିର କରୁଛନ୍ତି, ସତେ ଯେମିତି ଦର୍ଶକମାନେ ବାନ୍ଧି ହୋଇ ରହିଯାଇଛନ୍ତି ସେହି ଯଜ୍ଞ ମଣ୍ଡପର ଆଧ୍ୟାତ୍ମିକ ଡୋରିରେ। ଖୁବ୍ ଉତ୍ସାହ ଓ ଉଦ୍ଦାପନା ଭିତରେ ହଜିଯାଇ ଏକ ଲୟରେ ଚାହିଁ ରହିଥାନ୍ତି ନୃତ୍ୟ ମଣ୍ଡପକୁ। ହରିନାମ ବ୍ୟତୀତ ଅନ୍ୟ କୌଣସି ରଙ୍ଗମଞ୍ଚରେ ଏମିତି ଜନସମାଗମ ଖୁବ୍ କମ୍ ମାତ୍ରାରେ ଦେଖିବାକୁ ମିଳିଥାଏ। ପାଟଣାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ଏବି ନ୍ୟୁଜ୍।